ନମସ୍କାର ଏବେ ସମ୍ପୂର୍ଣ୍ଣ ସମାଚାର ଓଡ଼ିଶା ସରକାରଙ୍କ ପ୍ରତ୍ୟେକ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ ବିଜେଡ଼ି ଯୁବ ଓ ଛାତ୍ର ସଂଗଠନ କର୍ମକର୍ତ୍ତା ଭୁବନେଶ୍ୱରସ୍ଥିତ ବରମୁଣ୍ଡା ପଡ଼ିଆରେ ଆୟୋଜିତ ଜିଲ୍ଲା ଯୁବ ଓ ଛାତ୍ର ବିଜେଡ଼ିର ନେତୃତ୍ୱ ସମ୍ମିଳନୀରେ ଶତାଧିକ ଯୁବ ଓ ଛାତ୍ରକର୍ମୀଙ୍କୁ ଶପଥପାଠ କରାଇଛନ୍ତି ରାଜ୍ୟସ୍ତରୀୟ ନେତା ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ବୁଲି ବିଜେଡ଼ି ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଯୁବ ଓ ଛାତ୍ରଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ वार्ड गुडिक संगठन अधिक मजबुत गरेर प्रमुख भूमिका ने योजना बोर्ड उपाध्यक्ष संजय दास दासवर्मा विजेडि उपसभापति देवी प्रसाद मिश्र मंत्री अशोक पंडा विजेडि साधारण संपादक तथा विधायक प्रणव बलवन्त राई जुव जनता दल सभापति बेङ्केश राय वरिष्ठ नेता अरूप पट्टनायक विधायक अनंत नारायण जेना सुशांत राउत प्रमुख जोदेनले স্ব আয়কাৰী ভূৱনেশ্বৰ আৰু কটকৰে সুলভ মূল্যৰে মিলিব বাসগৃহ ৰাজ্য গৃহ নিৰ্মান সংস্থা পক্ষ প্ৰথম পৰ্যায়ৰ ভূৱনেশ্বৰৰে শুভাৰম্ভ হৈছিল শহে ষাঠি টি ফ্লাট বী প্ৰক্ৰিয়া আৰ্থিক দূৰ্বল শ্ৰেণীৰ চিৰিছ টি এল আইজি কোডিয় এম আইজি শহেটি ফ্লাট বাই প্ৰক্ৰিয়া আৰম্ভ হৈছিল ভূৱনেশ্বৰ ডুমডুমাৰে দুই একৰ দশ ডেচিমিল পৰিমিত চৰকাৰী জমিৰে সুভদ্ৰা এনক্লেভৰে আৰম্ভ হ'ব এইসু ফ্লাট নিৰ্মান কাৰ্য ମୋଟ ଶହେ ଅଠାନବେଟି ଫ୍ଲାଟ୍ ଏଠାରେ ନିର୍ମାଣ କରାଯିବ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନୁମୋଦିତ ଏସବୁ ଫ୍ଲାଟ୍ ସ୍ୱଚ୍ଛ ପ୍ରକ୍ରିୟାରେ ବିକ୍ରି କରାଯିବ ନିର୍ଦ୍ଧାରିତ ମୂଲ୍ୟରେ ବୟାଳିଶ ମାସ ମଧ୍ୟରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ଏହି ଫ୍ଲାଟ୍ କଟକ ବିଦ୍ୟାଧରପୁରରେ ମଧ୍ୟ ମୋଟ ଆଠ କୋଟି ଚଉଦ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଶହେ ଛୟାନବେଟି ଫ୍ଲାଟ୍ ହିତାଧିକାରୀଙ୍କୁ ହସ୍ତାନ୍ତର ପ୍ରକ୍ରିୟାର ଆଜି ଶୁଭାରମ୍ଭ ହୋଇଛି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ କଟକରେ ফ্লাট পিছা মাত্ৰ চাৰিলো হাজাৰ টকাৰ যোগাই দিয়া যাব বিনাঞ্চল বাচী দূখ বুজিলে নবীন কোৰাপুট জিলা লমতাপুৰ ব্লকৰ পাঁচ বিচ্ছিন্নাঞ্চল পঞ্চায়তবাসীক কোলাপ নদী সেতু ভেটি দে মুখ্যমন্ত্ৰী নবীন পট্টনা লমতাপুৰ ব্লকৰ মুখ্য कुमार कुमारग्जना बनमालीपुट ओमबेल् टिकरपडा पंचायत र जीवन को पाँच छडाई प्रतिदिन यो नदी पार पा देसी डंगा व्यवहार मुख्यमंत्री यो सेतु निर्माण को निर्माणको मज्जुरी ठिका प्रस्ताव प्रक्रिया आरंभ गत आरम्भ नभेम्बर सतैस तारिखे मुख्यमन्त्री ब्रिज्र प्रस्तर स्थापन निर्माण गरिमाणपाई छ कि बयानब्बे लक्षा व्यय सांग को ପହଞ୍ଚ ରାସ୍ତା ଆଉ ନଅଶହ ମିଟର କରାଯିବା ନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ପରେ ଧର୍ମଶାଳାରୁ ଆରମ୍ଭ ହେଲା ମୋ କଲେଜ ରୂପାନ୍ତରଣ ପ୍ରକ୍ରିୟା ଅତ୍ୟାଧୁନିକ ଜ୍ଞାନକୌଶଳରେ ସ୍ମାର୍ଟ ଶ୍ରେଣୀଗୃହ ହୋଇଛି ଛାତ୍ରଛାତ୍ରୀଙ୍କ ପାଇଁ ଡିଜିଟାଲ୍ ବ୍ଲାକ୍ବୋର୍ଡ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଏଲ୍ଇଡି ବ୍ୟବସ୍ଥା ମଧ୍ୟ କରାଯାଇଛି ଏହି ସ୍ମାର୍ଟ କ୍ଲାସ୍ ରୁମ୍କୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଉଦ୍ଘାଟନ କରିଥିଲେ ଆଗାମୀ ଦିନରେ ଅନ୍ୟ କଲେଜଗୁଡ଼ିକୁ ମଧ୍ୟ ରୂପାନ୍ତରିତ କରାଯିବ ବୋଲି ବିଧାୟକ କହିଛନ୍ତି ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଆଜି ଓଡ଼ିଶା ବୀର ମହାସଂଘ ଆନୁକୁଲରେ ଖୋର୍ଦ୍ଧା ବରୁଣେଇ ପୀଠରୁ ବିରାଟ ପାଇକ ସମାବେଶ ଆରମ୍ଭ ହୋଇଛି ଖୋର୍ଦ୍ଧା ପୁରୀ ଗଞ୍ଜାମ ଢେଙ୍କାନାଳ ଅନୁଗୁଳ ଓ ତାଲଚେର ସମେତ ବିଭିନ୍ନ ପ୍ରାନ୍ତରୁ ପାଇକମାନେ ଏକାଠି ହୋଇଥିଲେ ବରୁଣେଇ ପୀଠରୁ ବିରାଟ ଶୋଭାଯାତ୍ରା ବାହାରି ଭୁବନେଶ୍ୱରରେ ପହଞ୍ଚିଥିଲା ଖୁବ୍ ଶୀଘ୍ର ଦୂର ହେବ କଟକ ଜଳବନ୍ଦୀ ସମସ୍ୟା ପଟ୍ଟନାଳଠାରୁ ମାତୃଭବନ ପର୍ଯ୍ୟନ୍ତ ପ୍ରାୟ ତିନି କିଲୋମିଟରରୁ ଉର୍ଦ୍ଧ୍ୱ ମୁଖ୍ୟ ନାଳକୁ ବକ୍ସ ଡ୍ରେନ୍ରେ ପରିଣତ କରାଯିବ ଏଥିପାଇଁ ରାଜ୍ୟ ସରକାର ଚାରିଶହ ପଚାଶ କୋଟି ଟଙ୍କା ମଞ୍ଜୁର କରିଛନ୍ତି ଡ୍ରେନ୍ ଉପରେ ଦୁଇ ଲେନ୍ର ରାସ୍ତା ନିର୍ମାଣ କରାଯିବ ଫଳରେ କଟକ ସହରରେ ଯାତାୟତ ଭିଡ଼ କମିବ ଏହା ଏକ ବର୍ଷ ମଧ୍ୟରେ ସରିବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଦୀର୍ଘଦିନ ସମସ୍ୟାର ସମାଧାନ ହେବାକୁ ଯାଉଥିବାରୁ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା बदल राउरकेला सहरर रा रूपरेखै आज फाइभ टीतर्गत मुक्ताोजन राउरकेला सहरर रा, रूपान्तर कार समीक्षाकरी उन्नति उन्नतिपय पचास कोटी टा अनुदान जो प्रतिश्रुति फाइभ टी सचिव भिके पाण्डिया समीक्षा बैठक बैठकले रारकेला विधायक शारदा प्रसाद नायक सुंदरगढ़ जापापल निखिल पवन कल्याण महानगर निगम कमिसनर दिव्यज्योति परिडा सहित सहरवासी जोदेले ଆଜି ଦ୍ୱିତୀୟ ଦିନରେ ବି ବନ୍ଦ ରହିଥିଲା ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ଘରୋଇ କରଣକୁ ବିରୋଧ କରି ଦୁଇଦିନିଆ ବନ୍ଦ ଡାକରା ଦେଇଥିଲା ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ସ ଯଦି କେନ୍ଦ୍ର ସରକାର ଦାବି ପୂରଣ ନ କରନ୍ତି ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଫୋରମ୍ आसम् डिसेम्बर एकतिख पर्यन्त इञ्जिनयरिङ नामलेखा समय अवधि वृद्धि करा ओपेका संपादक विनोद दास सूचना सरकार इन्जिनयरिङ नामलेखा सीमा पन्ध्र तारिख पर्यन्त धार गरि सीमा बढाइवा प्रथमे उच्च न्यायालय सर्वोच्च अदालत अदालतले आवेदन गरिरहशा घरै इन्जिनयरिङ कलेज आसोसिएसन ओपेका कोर्ट समय सीमा समयसीमा बढाइन्छ କମ୍ବିଂ ଅପରେସନ୍ ବେଳେ ଛତିଶଗଡ଼ ସୀମାନ୍ତ ଝୋଲପଡ଼ା ଗାଁ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଛି ଗୁଳି ବିନିମୟରେ ଯବାନଙ୍କ ପ୍ରଚଣ୍ଡ ଆକ୍ରମଣ ଯୋଗୁଁ ଛତ୍ରମଗ ଦେଇଛନ୍ତି ମାଓବାଦୀ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି প্ৰথম থৰপ এন সফলতা হাসল কৰি এক হাজাৰ দুইজণ মহিলা প্ৰাৰ্থী গত নৱেম্বৰ চৌদৰে অনুষ্ঠিত কেন্দ্ৰ লোকসেৱা আয়োগ পৰীক্ষাৰে মহিলা মানে এই সফলতা হাসল কৰিছ চিলেকশ্যন বোৰ্ড পৰীক্ষাৰ সন্মুখীন হোৱা সেই ডা্তৰী পৰীক্ষা কৰা আচন্তবৰ এন ডি এ কোৰ্ছ মনোনীত কৰাথম পৰ্যায়ৰ কোডি জিলা সেনা নৌসেনা আৰু ভাৰতীয় বায়ুসেনাৰে অফিচৰভাৱে নিযুক্তি পাই গত ছেপ্তেম্বৰৰ মই এনডেৰে নেপাইছে ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ ଦୁଇହଜାର ବାଇଶ ଜାନୁଆରୀ ଏକ ତାରିଖ ଠାରୁ ଦିଲ୍ଲୀ ରାଜରାସ୍ତାରେ କୌଣସି ପ୍ରକାର ପୁରୁଣା ଗାଡ଼ି ଗଡ଼ିବ ନାହିଁ ଦଶ ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକର ପଞ୍ଜିକରଣ ରଦ୍ଦ ହେବ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ମାର୍ଗଦର୍ଶିକା ଅନୁଯାୟୀ ଏଭଳି ନିଷ୍ପତ୍ତି ନିଆଯାଇଛି ଦିଲ୍ଲୀରେ ପ୍ରାୟ ଅଠତିରିଶ ଲକ୍ଷ ପୁରୁଣା ଗାଡ଼ି ରହିଥିବା ବେଳେ ଦଶ ବର୍ଷରୁ ପୁରୁଣା ଡିଜେଲ ଗାଡ଼ିର ସଂଖ୍ୟା ତିନିଲକ୍ଷ ଓ ପନ୍ଦର ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ସଂଖ୍ୟା ପଇଁତିରିଶ ଲକ୍ଷ ରହିଛି ପେଗାସସ୍ ଗୁଇନ୍ଦାଗିରି ମାମଲାରେ ମମତାଙ୍କ ତଦନ୍ତ ନିର୍ଦ୍ଦେଶ ଉପରେ କଟକଣା ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାର ପେଗାସସ୍ ସଫ୍ଟୱେୟାର ଜରିଆରେ ଗୁଇନ୍ଦାଗିରି କରୁଥିବା ଅଭିଯୋଗ ହୋଇଥିଲା ଏହି ଘଟଣାର ତଦନ୍ତ କରିବାକୁ ଜଷ୍ଟିସ୍ ମଦନବି ଲୋକ୍ରୁଙ୍କ ଅଧ୍ୟକ୍ଷତାରେ ଏକ ଦୁଇ ଜଣିଆ ତଦନ୍ତ କମିଶନ ଗଠନ କରାଯାଇଥିଲା আমেৰিকাৰে অমিক্ৰন ভাৰিণ্ট খুব শীঘ্ৰ ব্য়া তেণু সমস্তে টিকা নেবেদন কৰি ৰাষ্ট্ৰপতি জো বাইডেন টীকা নে নাথাকিব লোকে শীতৰে ভয়ংকৰ পৰিণাম ভোগে বুলি বাইডেন অনুমান কৰিছেভেনে অংশগ্ৰহণ কৰাৰ স্বাস্থ্য মন্ত্ৰী মানে গতকা অমিক্ৰন্ন মুকাবিলা অন্তৰ্জাতীয় সহযোগ আয়হানদ্য় যে বিশ্ব জনস্বাস্থ্যপাই সবুঠাই বড় বিপদ ब्रिटेन ब्रिटेन्रे ओमिक्र संख्या बढी पाखा पार पाखापा ब्रिटेन र दक्षिण आफ्रिक मामला बढुथ अन्य देशगुडिका चिन्ता बढिन्छ डेल्टा प्रजाति तुलनारमिक्र सतुरी गुण अधिक क्षिप्र गति संक्रमण घटाउँदा हङकङ वैज्ञानिक एक अध्ययन अध्ययनरू जापिडिन्छ भारतले सतासी ओमिक्र ममला चिटी कर्णाटक महाराष्ट्र ए दिल्ली समेत एघार राज्यले ओमिक्र पहुँच सारिचिक्र द्रुत संक्रमण जुन विश्वव्यापी कटक बढिन्छ ସାରା ଦେଶରେ ଦ୍ୱିତୀୟ ଲହର ଭୟ କମି ନ ଥିବାବେଳେ ଏବେ ତୃତୀୟ ଲହର ଭୟ ଦେଖାଦେଲାଣି ତୃତୀୟ ଲହର ପୂର୍ବରୁ ସମସ୍ତ କୋଭିଡ୍ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ସେଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ପରାମର୍ଶ ଦିଆଯାଇଛି ଡାକ୍ତରଖାନାରେ ଯଥେଷ୍ଟ ପରିମାଣର ଅମ୍ଳଜାନ ଓ ଔଷଧ ମହଜୁଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମିସ୍ ୱାର୍ଲଡ ଗ୍ରାଣ୍ଡଫିନାଲ ଇଭେଣ୍ଟରେ ଭାଗ ନେଇଥିବା ଭାରତୀୟ ମଡେଲ ମନସା ବାରାଣାସୀଙ୍କ ସମେତ ସତର ଜଣ ପ୍ରତିଯୋଗୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ଉତ୍ସବକୁ ତୁରନ୍ତ ସ୍ଥଗିତ ରଖିଦିଆଯାଇଛି ଦେଶରେ ଶହେ ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ଏଗାରଟି ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା ଶହେ ଏକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରରେ ସର୍ବାଧିକ ବତିଶ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି सद्य कोरोना तथ्य आज सुधा विश्वले मोट संक्रमण सतैस कोटी बत्तिस लक्ष षजार तिन शतर सुस्थ चबिसोट तेपन लक्ष अठानब्बे हजार आज भारतले नमुना परीक्षा बार लक्ष अठी हजार नौश बत्तिस सङ्क्रमण सत हजार चारि हार शून्य दशमिक पाँच नतिशत सुस्थ सात हजार ক্ৰমণ ভয়ৱহত সংখ্যা নুহে সংক্ৰমণ হাৰ হি জনাপডি থাকে অৰ্থাৎ শে নমুনাৰে কেতোটি চিহ্নট তা জাণা নিহাতি দৰকাৰ अत्यधिक हार जिल्ला देवगढ नमुना परीक्षा चार शतचालिस चिह्नट सात हार एक दशमिक पाँच सात खोर्धा एक दशमिक दुई छ कटक शून्य दशमिक चार एक गञ्जाम शून्य दशमिक एक छ मूरभञ्ज शून्य दशमिक एक छ कम जिल्ला अनुगुल नमुना परीक्षा एक हजार छिहट शून्य संक्रमण हार शून्य बालेश्वर शून्य बरगड शून गजपति शून्य झारसीगुड़ा शून्य ଶୀତ ବଢ଼ିଥିବାରୁ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ ରାତିର ତାପମାତ୍ରା ତିନିରୁ ଚାରି ଡିଗ୍ରୀ ଖସିଯାଇଛି ଓଡ଼ିଶାର ବାଇଶଟି ସହରର ତାପମାତ୍ରା ପନ୍ଦର ଡିଗ୍ରୀ ତଳେ ରହିଛି ଦାରିଙ୍ଗବାଡ଼ିରେ ହୋଇଛି ସାତ ଡିଗ୍ରୀ ଓଡ଼ିଶାକୁ ଉତ୍ତର ପଶ୍ଚିମ ଥଣ୍ଡା ଶୁଖିଲା ପବନ ପ୍ରଭାବିତ ହେଉଛି ପାହାଡ଼ିଆ ଅଞ୍ଚଳରେ ମଧ୍ୟ ତାପମାତ୍ରା ବହୁତ ଖସିଛି ଆଜିର ମୁଖ୍ୟ ସମାଚାରକୁ ଏଠି ରଖୁଛି ନମସ୍କାର